ରାତି 9ଟା ଖଣ୍ଡ ବେଳକୁ ଦୋକାନ ବନ୍ଦ ହେଇଛି। ତ ସେତେବେଳେ ଆମେ ଯେତେବେଳେ ଖାଇକି ଜଷ୍ଟ ଶୋଇବାକୁ ଯାଉଥିଲୁ 11ଟା 1:30 ହବ, ତ ସେତେବେଳେ ଟିକେ ସାଉଣ୍ଡ ହେଲା, ମାନେ କାଟିବାର ଲୁହାର ଟିକେ ସାଉଣ୍ଡ ହେଲା। ତ ଉପରେ ଲାଇଟ୍ ହାଲୋଜେନ୍ ଲାଇଟ୍ ଜଳୁନଥିଲା। ତ ସେତେବେଳେ ଟିକେ ମୁଁ ଆସିକି ବାହାରେ ଚେକ୍ କଲି, ମୁଁ କହିଲି କାଳେ କ'ଣ ଅଛି କି, ମାନେ କିଏ ଅଛନ୍ତି କି ତଳେ। ତ ଲାଇଟ୍ଟା ଯେତେବେଳେ ଉପରେ ଲଗେଇଲି ତ ସେ ସାଉଣ୍ଡଟା ଟିକେ ବନ୍ଦ ହେଇଗଲା। ତ ବନ୍ଦ ହେଇଗଲା ପରେ ତାପରେ ଅଧଘଣ୍ଟେ ଘଣ୍ଟେ ପରେ ଜମା ସାଉଣ୍ଡ କିଛି ହେଲାନି, ଯେହେତୁ ଆମେ ଶୋଇପଡ଼ୁଛୁ। ତ ସିଏ CCTV କ୍ୟାମେରାରେ ଆମେ ଦେଖିଲା ବେଳକୁ ସିଏ 2ଟା ବେଳକୁ କାଟିକି ଜଷ୍ଟ ଏତିକି ଫାଙ୍କରେ ଏଇଠି ଦେଖିପାରୁଥିବେ, ତ ସେଠୁ ସେ କାଟିକି ମାନେ ଜଣେ ଗୋଟେ ଛୁଆ ମାନେ କଲେଜ ବୟସ ପିଲା ଜଣେ ସେ ପଶିଛି, ଆ ଭିତରେ ଟଙ୍କା 25-30 ହଜାର ଭଳିଆ ଥିବ ଡ୍ରରେ। 2ଟା ଡ୍ରରୁ ଭାଙ୍ଗିଛି, ଆଉ ମ୍ୟାନେଜରଙ୍କ ଡ୍ର ଆଉ ସେପଟ ଡ୍ର 2ଟା ଭାଙ୍ଗିକି ନେଇଯାଇଛି ପଇସା। ହଁ, ପୋଲିସରେ ଯାଇକି ଧର୍ମଶାଳା ପୋଲିସରେ କମ୍ପ୍ଲେନ୍ ନେଇକି ଆସିଛୁ, ସେ କହିଛନ୍ତି ଡାକିବେ ବୋଲି। ତ ତାଙ୍କ ଟିମ୍ ବି ଆସିଥିଲେ, ଦେଖିକି ଯାଇଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।